ଗୋଟିଏ ଗାଁରେ ଲୀଲା, ସୁଜିତା ଆଉ ଟିନା ନାମରେ ତିନି ଜଣ ସାଙ୍ଗ ରହୁଥିଲେ। ତିନି ଜଣ ଯାକ ପିଲାଟି ଦିନରୁ ବହୁତ ଭଲ ସାଙ୍ଗ ଥିଲେ। ଲୀଲା ଦେଖିବାକୁ ବହୁତ ସୁନ୍ଦର ଥିଲା। ଲୀଲା ଆଉ ସୁଜିତା କିନ୍ତୁ ଦେଖିବାକୁ ସେତେ ସୁନ୍ଦର ନଥିଲେ, କିନ୍ତୁ ଲୀଲାକୁ ଏ ବିଷୟରେ ଟିକିଏ ହେଲେ ବି ଘମଣ୍ଡ ନଥିଲା। ଲୀଲାର ବାପା ସେ ଗାଁର ଜମିନ୍ଦାର ଥିଲେ ଆଉ ବହୁତ ପଇସାବାଲା ମଧ୍ୟ ଥିଲେ, କିନ୍ତୁ ଲୀଲା ଭିତରେ ପଇସା ପାଇଁ ମଧ୍ୟ ଘମଣ୍ଡ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶିକି ରହିବାକୁ ଚାହୁଁଥିଲା। ଟିନା ଆଉ ସୁଜାତାର ବାପାମାନେ ସାଧାରଣ କୃଷକ ଥିଲେ, ସେଥିପାଇଁ ସେମାନଙ୍କୁ ଟଙ୍କା ପଇସାର ଅଭାବ ଅନଟନ ରହୁଥିଲା। ଗୋଟିଏ ଦିନ ଲୀଲା ନିଜ ଦୁଇ ସାଙ୍ଗଙ୍କୁ କହିଲା, ସାଙ୍ଗମାନେ ମୋ ବାପା କହୁଥିଲେ ମୋତେ ସହରକୁ ପଠେଇଦେବେ, ଯାହାଦ୍ୱାରା କି ମୁଁ ଭଲ ପାଠ ପଢ଼ିପାରିବି। କ'ଣ ତୁ କ'ଣ କହୁଛୁ ଲୀଲା, ତୁ ଆମକୁ ଛାଡ଼ିକି ଯାଇପାରିବୁନୁ? ହଁ, ମୁଁ ବି ତମମାନଙ୍କୁ ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନି, କିନ୍ତୁ ମୋତେ ଯିବାକୁ ପଡ଼ିବ। ବାପାଙ୍କ କଥାକୁ ମୁଁ ତ ଟାଳି ବି ପାରିବିନି। ସୁଜାତା ଆଉ ଟିନା ଏ ବିଷୟରେ ଶୁଣିକି ଲୀଲାକୁ କୁଣ୍ଢେଇ ପକେଇ ଜୋରରେ କାନ୍ଦିବାକୁ ଲାଗିଲେ। ସାଙ୍ଗମାନେ ତମେ ଜମାରୁ ବି କାନ୍ଦ ନାହିଁ, ମୁଁ ତମକୁ ଭେଟ ହେବା ପାଇଁ ନିଶ୍ଚିତ ଆସିବି। ଲୀଲା ସହରକୁ ପାଠ ପଢ଼ିବାକୁ ଚାଲିଗଲା ଆଉ ସୁଜାତା ଆଉ ଟିନା ସେପଟେ ଗାଁରେ ରହିଗଲେ। ଟିନା ଆଉ ସୁଜାତା ସବୁଦିନ ଲୀଲାକୁ ବହୁତ ମନେ ପକାଉଥିଲେ। ସୁଜାତା, ମୋତେ ତ ଲୀଲା କଥା ବହୁତ ମନେ ପଡ଼ୁଛି, କାଶ ଲୀଲା ଆମମାନଙ୍କୁ ଭେଟ ହେବା ପାଇଁ ଜଲ୍ଦି ପଳେଇ ଆସନ୍ତା। ହଁ ହଁ, ତୁ ଦେଖିବୁ ସିଏ ଆମକୁ ଭେଟ ହେବା ପାଇଁ ନିଶ୍ଚିତ ଆସିବ। ସିଏ ଆମକୁ କହିକି ଯାଇଥିଲା, ଆଉ ଏମିତି କେବେ ବି ହେଇପାରିବନି ଯେ ସିଏ ଆମକୁ ଭୁଲିଯିବ। ସେପଟେ ସହର ଆସିବା ପରେ ଲୀଲା କିଛି ଦିନ ପର୍ଯ୍ୟନ୍ତ ଟିନା ଆଉ ସୁଜାତାକୁ ବହୁତ ମନେ ପକାଉଥିଲା, କିନ୍ତୁ କିଛି ସପ୍ତାହ ପରେ ସେ ସେଠିକାର ସହରୀ ଢାଞ୍ଚାରେ ପଡ଼ିଗଲା ଆଉ ତାର ଦୁଇ ସାଙ୍ଗଙ୍କୁ ପୁରାପୁରି ଭୁଲିଗଲା। ସୁଜାତା, ବହୁତ ବର୍ଷ ବିତିଗଲାଣି, ତୁ କ'ଣ ଭାବୁଛୁ ଲୀଲା ଆଉ ଗାଁକୁ ଆସିବ ନା ନାହିଁ? ଆରେ ଟିନା, ସିଏ ତ ଆମକୁ ଭେଟ ହେବାକୁ ଚାହୁଁଥିବ, କିନ୍ତୁ ତାକୁ ଏଠିକି ଆସିବା ପାଇଁ ସମୟ ହେଉନଥିବ। ହଁ ହଁ, ତୁ ଠିକ କହୁଛୁ। ଲୀଲାର ପାଠପଢ଼ା ଶେଷ ହୋଇସାରିଥିଲା, ସେଥିପାଇଁ ତା ବାପା ତାକୁ ଆଣିବା ପାଇଁ ସହରକୁ ଚାଲିଗଲେ। ଲୀଲା ସହରରୁ ପୁଣି ଥରେ ଗାଁକୁ ଫେରି ଆସିଲା। ସହରରୁ ଗାଁକୁ ଆସିବା ପରେ ପରେ ଲୀଲା ପୁରାପୁରି ବଦଳି ସାରିଥିଲା। ସେ ବହୁତ ଅଧିକ ଗର୍ବୀ ହୋଇସାରିଥିଲା ଆଉ ନିଜ ଆଗରେ କାହାରିକୁ ବି ସେ କିଛି ବୋଲି ଭାବୁନଥିଲା। ଯେମିତି ସୁଜାତା ଆଉ ଟିନା ସେ ଆସିଥିବାର ଖବର ଶୁଣିବାକୁ ପାଇଲେ ଯେ ଲୀଲା ଗାଁକୁ ପୁଣି ଥରେ ଫେରି ଆସିଛି, ଦୁଇ ସାଙ୍ଗ ଦୌଡ଼ି ଦୌଡ଼ି ଲୀଲାକୁ ଭେଟ ହେବାକୁ ଆସିଲେ। ଲୀଲା, ତୁ ଆସିଗଲୁ, କେତେ ବର୍ଷ ହେଲାଣି ଆମେ ଭେଟ ହେଇନି। କହିଲୁ କହିଲୁ, ତୁ କେମିତି ଅଛୁ? ଏଇସବୁ ତମେମାନେ କ'ଣ କହୁଛ, ଦୂରକୁ ଯାଅ। ତମେମାନେ କିଏ କହିଲ ଆଗେ, ଆଉ ତମେମାନେ ମୋ ପାଖକୁ କାହିଁକି ଆସିଛ? ପ୍ରଥମେ ନିଜେ ନିଜକୁ ଦେଖ, ତାପରେ ମୋତେ ଦେଖ। ମୁଁ କେତେ ସୁନ୍ଦର, ଆଉ ତମେମାନେ କେତେ ଗରିବ ଆଉ କେତେ ଅସୁନ୍ଦର। ମୁଁ ସହରରୁ ପାଠ ପଢ଼ିକି ଆସିଛି, ଆଉ ମୋ ବାପା ଏ ଗାଁର ଜମିଦାର। ମୋ ବାପାଙ୍କ ପାଖରେ ବହୁତ ଟଙ୍କା ଅଛି। ମୁଁ ତମ ପରି ଛୋଟ ଲୋକମାନଙ୍କ ସହିତ ସାଙ୍ଗ ହେବାକୁ ଚାହେଁନି, ସହରରେ ମୋର ବହୁତ ବଡ଼ ଭଲ ସାଙ୍ଗ ଅଛନ୍ତି। ଲୀଲାର ଏମିତିକା କଥା ଶୁଣିକି ଟିନା ଆଉ ସୁଜାତା ବହୁତ ଦୁଃଖୀ ହୋଇଗଲେ। ଲୀଲା, ତୁ କ'ଣ ଭୁଲିଗଲୁ ଆମେ ତିନି ଜଣ କେତେ ଭଲ ସାଙ୍ଗ ଥିଲେ? ସାଙ୍ଗ କି ସାଙ୍ଗ, ଆମେମାନେ ସାଙ୍ଗ ଥିଲେ, ଏବେ ମୋତେ ତମମାନଙ୍କ ଠାରେ କିଛି ବି ମତଲବ ନାହିଁ। ଯାଅ, ପଳାଅ ଏଠୁ। ଟିନା ଆଉ ସୁଜାତା ଉଦାସ ହୋଇକି ସେଠାରୁ ଚାଲିଗଲେ। ଟିନା, ଲୀଲା ତ ଏମିତି ନଥିଲା, ସେ ତ ବହୁତ ଭଲ ଥିଲା, ତାକୁ ତ କେବେ ଟଙ୍କା ପଇସା କି ସୁନ୍ଦରତାର ଘମଣ୍ଡ ନଥିଲା, ତାହେଲେ ତାକୁ ହଠାତ୍ ଏମିତି କ'ଣ ହେଇଗଲା? ବୋଧହୁଏ ସିଏ ଆମକୁ ଏବେ ଆଉ ସାଙ୍ଗ ମାନୁନି, ଏବେ ତ ତାର ନୂଆ ନୂଆ ସାଙ୍ଗ ସବୁ ହେଇଯାଇଛନ୍ତି। ହଁ, ତୁ ଠିକ କହୁଛୁ, ସିଏ ଆମକୁ ସାଙ୍ଗ ମାନୁ ନ ମାନୁ, କିନ୍ତୁ ସବୁଦିନ ପାଇଁ ତ ସିଏ ଆମର ସାଙ୍ଗ ହେଇକି ରହିବ। ଲୀଲା ଏବେ ଦାମୀ ଦାମୀ ମେକଅପ୍ ଆଉ ଭଲ ଭଲ ବିୟୁଟି ପ୍ରଡକ୍ଟ ୟୁଜ୍ କରୁଥିଲା ଆଉ ସବୁବେଳେ ନିଜ ସୁନ୍ଦରତା ପ୍ରତି ଧ୍ୟାନ ଦେଉଥିଲା, ଆଉ କୌଣସି ଜିନିଷ ପ୍ରତି ତାର କୌଣସି ବି ମତଲବ ନଥିଲା। ଆରେ, ଏ କ୍ରିମ୍ ତ ଶେଷ ହେବାକୁ ଯାଉଛି, ଏ କ୍ରିମ୍ରୁ ମୋତେ ଆଉ ଗୋଟେ ନୂଆ ମଗେଇବାକୁ ପଡ଼ିବ, ତା ସହିତ ନୂଆ ମେକଅପ୍ ବି ମଗେଇ ଦେବି। ଟିନା ଆଉ ସୁଜାତା ଗାଁରୁ ହିଁ ନିଜ ପାଠପଢ଼ା ଶେଷ କରି ନେଇଥିଲେ। ଏବେ ସେ ଦୁଇ ଜଣ ଗାଁରେ ହିଁ ଥିବା ଗୋଟିଏ ସ୍କୁଲକୁ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଯାଉଥିଲେ। ପୁରା ଗାଁରେ ଲୀଲାର ସୁନ୍ଦରତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ତାହା ସହିତ ସେ ଭଲ ଭାବରେ ଇଂଲିଶ ମଧ୍ୟ କହୁଥିଲା, ସେଥିପାଇଁ ଗାଁର ସମସ୍ତେ ତା ପ୍ରତି ବହୁତ ପ୍ରଭାବିତ ହେଉଥିଲେ। ଓ ଗଡ୍, ଏ ଗାଁବାଲା ଗୁଡାକ ତ ମୋ ପଛରେ ପଡ଼ିଗଲେଣି,
हाँ पढ़वेनि कहीं मो भाया सुंदर आउ इंटेलिजेंट झील को तो से आगुरी देखी नांदी ना। गोटे दिन टीना और सुजाता जिते पाठ पढ़ी सारी पुणी थे घर को फेरुले से रास्तार से गोटे कू देखा पाइले से कू भर कि अद्भुत शब्द शुणा जाऊला चल जा देखा ये शब्द कौठ आसू से माने दुई जन जेते बेले कुओ पाखो को आसी भीतर को चाहिले सेते बेले कुओ भीतर तांको किछि पड़ीथिबार देखा गला देखि कुओ भीतर किछि पड़ीछि सेते बेले से पड़ीथिबा जिनिसरु शब्द सुना गला मु गोटी जादुई मेकअप मति इठरो बाहर करि दियो टीना ए मेकअप कोन ई जानी मेकअप कोन मु जानिनी किंतु चाले आकु बाहर करिबा एबे टीना और सुजाता गोटे बड़ बाड़ी साहाज्यरे कुआ भीतर से मेकअप बॉस को बाहर कले बा तमे दि जने तो मते कुआ भीतर बाहर करी देलो एबे मु आउ से चुड़ैल पाखो को जीबिनी को चुड़ैल गोटी चुड़ैल मते व्यवहार करूथिला आउ से भूल भापरे मेकअप करी कि लोक मन को डरोथिला तापरे लोक मन को निजरो शिकार करूथिला से मते कुआ भीतर रखी दे कि जाईथिला तमें मैंने मत साथी नहीं कि चल आत व्यवहार कर जहाद्वारा कि से चुड़ैल मत व्यवहार करूँ तुमको केमी व्यवहार करती जमी तमें मैंने जादुई मेकअप को लगे तमें मैंने बहुत सुंदर हो टीना और सुजाता से जादुई मेकअप को लगे आखु देखु बहुत सुंदर ही गले एवं पूरा गाँ सारा से मानकर सुंदरता को नहीं चर्चा लग रहा एबे लीला आड़ को कहीं भी आड़ आखिरे चाहू नथिले अरे ये किमती हैला अचानक भाबे रीति सुंदरी माने किमती हे गले लीला एबे से मानु को बहुत थरे कादुरे पकीबा को बहुत चेष्टा कला किंतु केबे मध्ये निज चेष्टा रे सफल हैला नहीं लीला एबे से दुई जण को प्रति बहुत ईर्ष्या करबा को लागिला से सब बेले से दुई जण को कष्ट पहुंचेबा को चिंता करूथला तापरे गोटे दिन सहर रु लीलार किसी सांग मैंने पाख को बुलवा को आसिले आने समस्त मिलमिशिक जंगल आड़ को बुलवाक गले सेपटे सुजाता और टीना निजर स्कूल कि पा मान जंगल बुलेवाक आसी चल सांग मैंने आज पूरा जंगल भितर को जीवा आमको पूरा जंगल बुले समस्ते आग को बढ़ी चलिले से कड़ गोटे साप आसी से मानन आसी पहुँचला लीलार सांग माने एबे ताकु छाड़ी की दौड़ीबा को लागिले सांग माने मते सहाय्य करो ए साप मते कामुड़ी दबो मते बंचाओ ना ना आमे किछ जानिनु आमे त एठु चलिलु एतिकी कहि समस्ते सेठारु दौड़ी चली गले से पटे सुजाता और टीना को लीलार चित्कार करथिबार शब्द सुना गला बंचाओ बंचाओ केई मते सापठारु बंचाओ अरे ए त लीलार सुर हाँ हाँ जल्दी चले ताको बंचेबा को पड़िबो पिल्ला माने तमे एठी ठिया हे थाओ एबे दुई जण जाक लीला पाखो को आसी पहुंचिले आउ गुटी मोटा बाड़ी सहाज रे से सापो को पिटी पिटी मारी देले आउ शेषरे से माने लीलार जीवन बंचेबारे समर्थ हेले लीला एबे जोरे जोरे कांदीबा को लागिला तमे दुई जण जाक मोर प्रकृत संग बाकी समस्त देखे होतवा संग तमे दुई जण मते क्षमा करी दियो मु तम दी जन को सहित बहुत खराब व्यवहार करी छी अरे ना लीला किछि कथा नै एबे तीनी जन सांग कुंडा कुंडी होई पड़िले आउ पुनी थरे तीनी जन को मध्यरे गभीर बंधुता गढ़ी उठिला।